ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେ ବନେଇଛେ ଚିଙ୍ଗୁଡ଼ି ମଲାଇ, ଯେଉଁଟା ବେଙ୍ଗଲୀରେ ବେଶୀ ବନାନ୍ତି। ତ ମୁଁ କେମିତି ବନେଇଛି, ଆମେ ଓଡ଼ିଆ ତ ଆମେ ଓଡ଼ିଆ ଷ୍ଟାଇଲ୍ରେ ବନେଇଛି, ବେଙ୍ଗଲୀ କଥା ଛାଡ଼ନ୍ତୁ, ତାହେଲେ କେମିତି ବନେଇଛି ଆସନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମେ ସବସ୍କ୍ରାଇବ୍ ତ ନିହାତି କରିବେ। କଲେ ଆଗକୁ ଆଗକୁ ମୋର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ। ତ ଜଲ୍ଦି ଚାଲନ୍ତୁ ଦେଖିବା ମୁଁ କେମିତି ଚିଙ୍ଗୁଡ଼ି ମଲାଇ ବନେଇଛି। ତ ଲେଟ୍ ଗେଟ୍ ଷ୍ଟାର୍ଟ ଇଟ୍। ମଲାଇ ପାଇଁ ଆମର କ'ଣ କ'ଣ ଦରକାର? ନଡ଼ିଆ ରସ ଦରକାର, ଟମାଟୋ, ପିଆଜ, ଅଦା, ରସୁଣ, ଚିଙ୍ଗୁଡ଼ି ଭଜା, ଗୋଟା ଗରମ ମସଲା, ହଳଦୀ, ସୋରିଷ ତେଲ ବି କରିବା। ଆମେ ସବୁ ମସଲା ଦେଖନ୍ତୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏସବୁରେ ହିଁ କରିବା। ତ ମୁଁ କଏଲ ଅଲରେଡ଼ି ତେଲ ଗରମ ମତଲବ କରିଦେଇଛି, ସୋରିଷ ତେଲ। ତ ଆପଣ ସେଇଆ କରିବେ। ଆଉ ମୁଁ ଚିଙ୍ଗୁଡ଼ି ଆଗ ହିଁ ଭାଜି ଦେଇଥିଲି। ମୋର ଚିଙ୍ଗୁଡ଼ି ରହୁଛି ଅଧ କିଲୋ ଚିଙ୍ଗୁଡ଼ି, ମତଲବ 500 ଗ୍ରାମ। ସେଇ ଅନୁସାରେ ମୁଁ ପିଆଜ, ସେଇ ଅନୁସାରେ ସବୁ ମସଲାକୁ ମୁଁ ସେଇ ଅନୁସାରେ ନେଇଛି। ତ ଆପଣ ସେମିତି ଦେଖିବେ ସେଇ ଅନୁସାରେ ହିଁ ନେବେ। ତ ପିଆଜ ଏଠି ମୁଁ ଭାଜୁଛି, ପିଆଜ ଭାଜିଲା ଭିତରେ ମୁଁ ଏଠି ମୋର ଅଦା ରସୁଣ ଯେଉଁ ମସଲାଟା ରେଡ଼ି କରିଦେଇଥିବି। ତାପରେ ଆମେ ଦେଖିବା କ'ଣ ହେଉଛି। ପିଆଜଟା ଦେଖନ୍ତୁ ମୋର ଭାଜିଲା, ତା'ପରେ ମୁଁ ସବୁ ମସଲା ଯେଉଁ ଅଦା ରସୁଣ ବଟା ପେଷ୍ଟ କରିଥିଲା ତାକୁ ମୁଁ ଦେଇଦେଲି। ସେଠି ଟିକେ କଷିଲା ପରେ ମୁଁ ସେ ଯେଉଁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମସଲା ଥର ପକାଇଦେବି। ପକାଇ ତାକୁ ବରାବର କଷିବି, ଯେମିତି ତା'ର ପାଣି ବରାବରି ମରିକି ତେଲ ଅଲଗା ହେଇଯିବ ମସଲାରୁ, ଜାଣିବ ଯେ ମସଲା ପରଫେକ୍ଟ ହୋଇଗଲା ମସଲାଟା। ତା'ପରେ ଆମେ ସେଥିରେ ଚିଙ୍ଗୁଡ଼ି ରଖିଥିବା ଫ୍ରାଏ କରି ତାକୁ ଆଡ଼୍ କରିବା। ତ ଆପଣ ଦେଖୁଛି କେମିତି ମୁଁ ମାନେ କଲି ସେଇଟା ଦେଖନ୍ତୁ। ଏଇଠି ପୁରା ଆମର ଅଲରେଡ଼ି ମସଲାଟା ପୁରା ଦେଖନ୍ତୁ, ପୁରା ତେଲ ଛାଡ଼ିକି କଲର୍ ପୁରା ଆସିଲାଣି, ଅଲଗା ହେଇଗଲାଣି। ତ ଏଇଠି ଏଇ ସମୟରେ ହିଁ ଆମେ ତାକୁ ମାନେ ଯେତେ କଷିବା ତାକୁ ଟେଷ୍ଟ ଲାଗିବ, ଏଇ ସମୟରେ ହିଁ ଆମେ ଚିଙ୍ଗୁଡ଼ିଟାକୁ ଆଡ଼୍ କରିବା। ତ ଦେଖନ୍ତୁ ମୁଁ ତାପରେ ଦେଖୁଛି ଆପଣଙ୍କୁ, ଚିଙ୍ଗୁଡ଼ିଟା ଯେଉଁ ପକାଇଦେଲି ତ ଦେଖନ୍ତୁ କେମିତି ପୁରା କଲର୍ ଦେଖାଯାଉଛି, ମାନେ ତେଲ ଛାଡ଼ିଗଲାଣି। ତାକୁ ଟିକେ ଗରମ ପାଣି ପକାଇଦେବା ଚିଙ୍ଗୁଡ଼ି, ତା'ପରେ ଏଠି ନଡ଼ିଆ ରସ ଯେଉଁ ତାକୁ ପକାଇଦେବା, ତାକୁ ପକାଇ ତାକୁ 5 ମିନିଟ୍ ତାକୁ ଆମେ ଟିକେ କଷିବା, ଯେମିତି କଲର୍ ପୁରା ଚେଞ୍ଜ ହୋଇଯିବ। ମାନେ ଚିଙ୍ଗୁଡ଼ି ମହିଳାରେ ମେନ୍ କଥା, ଚିଙ୍ଗୁଡ଼ି ମହିଳାରେ ଆମର ଆଳୁ ପଡ଼େନି, ଆଉ ଚିଙ୍ଗୁଡ଼ି ଖାଲି ହିଁ ପଡ଼େ। ତ ଏଇଟା ହିଁ ମେନ୍ କଥା। ତ ତା'ପରେ ଏଇଠି ଦେଖନ୍ତୁ ମୋର ପୁରା ହୋଇଗଲାଣି ଅଲମୋଷ୍ଟ ସବୁକିଛି। ତା'ପରେ ଏଇଠି ଆମେ କଞ୍ଚା ଲଙ୍କା ରଖିଥିବା, କଞ୍ଚା ଲଙ୍କା ତାକୁ ଲାଷ୍ଟକୁ ଦେବା। ତା'ପରେ ଆମେ ଗରମ ମସଲା ପକାଇକି ମତଲବ ପୁରା ପରଫେକ୍ଟ ଆମର ଚିଙ୍ଗୁଡ଼ି ମହିଳା ହୋଇଗଲା। ଯଦି ମୋର ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ।